ସବୁଦିନ ପାଇଁ ଜଗାକୁ ଛାଡ଼ି କାଳିଆ ଚାଲିଯାଇଛି। ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ମଧ୍ୟରୁ ଗତକାଲି ଜଣେ ଆଖି ବୁଝିଛି। ଅଧା ବାଟରେ ଭାଇ ଜଗାର ହାତ ଛାଡ଼ି କାଳିଆ ଆର ପାରିକୁ ଚାଲିଯାଇଛି। କାଳସ ସଂଗ୍ରାମ କରି ହାରିଯାଇଛି କାଳିଆ। କାଳିଆର ଜନ୍ମଭୂମିରେ ହିଁ ତାର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଥିରେ କାଳିଆର ପରିବାରବର୍ଗଙ୍କ ସମେତ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ ଉପସ୍ଥିତ ଥିଲେ। ଗତ ସପ୍ତାହେ ଧରି କାଳିଆର ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ଘଟିଥିଲା। କାଳିଆର ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତା ମନ୍ତ୍ରୀମାନେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟ୍ରେ ଲେଖିଛନ୍ତି କି ଡାକ୍ତରମାନେ ଅଦମ୍ୟ ଚେଷ୍ଟା ଓ ଶ୍ରେଷ୍ଠ ଚିକିତ୍ସା ସତ୍ତ୍ୱେ କାଳିଆର ଦେହାନ୍ତ ଖବର ଅତ୍ୟନ୍ତ ଦୁଃଖଦାୟକ। ଏଥିସହିତ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଅସମୟରେ ଝଡ଼ି ପଡ଼ିଥିବା କାଳିଆର ଅମର ଆତ୍ମାର ସଦ୍ଗତି କାମନା ସହ ଏହି କଠିନ ସମୟରେ ଜଗାର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ସୂଚନା ଅନୁସାରେ କନ୍ଧମାଳ ଫିଡିଙ୍ଗିଆ ବ୍ଲକ ମିଲୁପଡ଼ାରେ ଦୁଇଟି ଯୋଡ଼ାମୁଣ୍ଡ ଶିଶୁଙ୍କ କଥା ପ୍ରଥମେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ପରେ ରାଜ୍ୟ ସରକାର ଏହି ଦୁଇ ଶିଶୁଙ୍କ ଚିକିତ୍ସାର ସମସ୍ତ ଦାୟିତ୍ୱ ନେଇଥିଲେ। ଜଗା କାଳିଆଙ୍କର ଦିଲ୍ଲୀ ଏମ୍ସରେ ଅପରେସନ୍ ହୋଇଥିଲା ଏବଂ ସେମାନେ ସୁସ୍ଥ ହୋଇ ଓଡ଼ିଶାକୁ ଫେରିଥିଲେ। ପରେ କଟକ ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ କାଲି କାଳିଆର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।